ପ୍ଲସ୍ ଟୁ ପରେ ମୁଁ ଘରେ ଥିଲି, କିନ୍ତୁ ନର୍ସିଂ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ପଢ଼ିବା ପାଇଁ ବର୍ଷକୁ 25,000 ବୋଲି କହିବାରୁ ମୁଁ ପୁରୀ ନିମାପଡ଼ା ପଲିଚନ୍ଦ ନର୍ସିଂ ସ୍କୁଲରେ କଥା ହୋଇ ଅଗ୍ରିମ 15,000 ଟଙ୍କା ଦେଇ ଆଡ଼ମିସନ ହେଲି। କିନ୍ତୁ ଗୋଟିଏ ମାସ ପରେ ପୁଣି କହିଲେ ବର୍ଷକୁ 50,000 ଟଙ୍କା ଦେବାକୁ ପଡ଼ିବ। ମୁଁ ମୋଟ 4 ମାସ ରହି ଘରକୁ ଚାଲି ଆସିଲି। ଏବେ ମୋ ସାର୍ଟିଫିକେଟ୍ ମାଗିବା ପାଇଁ ଯିବାରୁ 50,000 ଟଙ୍କା ଧରିକି ଆସେ, ତାପରେ ତୋ ସାର୍ଟିଫିକେଟ୍ ନେବୁ ବୋଲି କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସାର୍ ଆଦିବାସୀ ଆଉ ଏତେ ଟଙ୍କା ମୁଁ କେଉଁଠି କ'ଣ ମୋତେ କେତେ ଦେବେ, ମୁଁ ସେଇଟା ଭାବି ଆମ ଘରକୁ ପଳେଇ ଆସିଲି ସାର୍। ଆଉ ମୁଁ ଯେତେବେଳେ ସାର୍ଟିଫିକେଟ୍ ନେବାକୁ ମୁଁ ଯାଇଥିଲି ସେତେବେଳେ ସାର୍ ଆଉ ମୋତେ ସେଠି ସାର୍ ମାନେ ମୋତେ କହୁଥିଲେ ଆଉ 50,000 ଦିଅ ଆଉ ସାର୍ଟିଫିକେଟ୍ ନେଇକି ଯିବ। ଏଭଳି ଅଭିଯୋଗ ଆସିଛି ଗଜପତି ମୋହନା ଥାନା ମେରାପଲ୍ଲୀ ପଞ୍ଚାୟତ ମେରେମା ଗାଁରୁ। ଏହି ଗାଁର ଜାକବ ମଣ୍ଡଳଙ୍କ ଝିଅ ସଂଯୁକ୍ତା ମଣ୍ଡଳ ନର୍ସିଂ ପଢ଼ିବା ପାଇଁ ପୁରୀ ନିମାପଡ଼ା ଅନ୍ତର୍ଗତ ପଲିଚନ୍ଦ୍ର ନର୍ସିଂ ସ୍କୁଲରେ 2022 ସେପ୍ଟେମ୍ବର ମାସରେ ନାମ ଲେଖାଇଥିଲେ। ତାଙ୍କୁ ପ୍ରଥମେ ବାର୍ଷିକ 25,000 ଟଙ୍କା କୁହାଯାଇଥିଲା, ତେଣୁ ପ୍ରଥମେ 15,000 ଟଙ୍କା ଦେଇ ନାମ ଲେଖାଇଥିଲେ। ପଢ଼ିବାର ଗୋଟିଏ ମାସ ପରେ ତାଙ୍କୁ ବାର୍ଷିକ 50,000 ଟଙ୍କା ଜମା କରିବା ପାଇଁ କୁହାଗଲା, ତେଣୁ ସଂଯୁକ୍ତା 4 ମାସ ସେଠାରେ ରହି ପଢ଼ିବା ପରେ ଏହା ଜଣାଇବା ପାଇଁ ନିଜ ଘରକୁ ଆସିଥିଲେ। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା, ତେଣୁ ସେ ତାଙ୍କର ସାର୍ଟିଫିକେଟ୍ ଆଣିବା ପାଇଁ ପୁଣି କିଛି ଦିନ ତଳେ ସେଠାକୁ ଯାଇଥିଲେ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ 50,000 ଟଙ୍କା ଦେଲେ ତୋ ସାର୍ଟିଫିକେଟ୍ ଦିଆଯିବ, ନହେଲେ ନାହିଁ ବୋଲି ଘଉଡ଼ାଇ ଦେଇଥିଲେ। ସଂଯୁକ୍ତା ଏବେ ଏତେ ଟଙ୍କା ଆଉ ଯୋଗାଡ଼ ନ କରିପାରି ଘର କାମରେ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି। ସଂଯୁକ୍ତାଙ୍କ ନର୍ସ ହେବାର ସ୍ୱପ୍ନ ମଉଳି ଯାଇଛି। ସଂଯୁକ୍ତା ନିରୁପାୟ ହୋଇ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ସରକାର ସାହାଯ୍ୟ କରି ସେଠାରୁ ସାର୍ଟିଫିକେଟ୍ ଆଣିଦେବା ସହ ଅନ୍ୟ କେଉଁଠି ନର୍ସିଂ ପାଠ ପଢ଼ାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ଏନେଇ ସଂଯୁକ୍ତାଙ୍କ ବାପା ଜାକବ ମଧ୍ୟ ସରକାରଙ୍କୁ ସାହାଯ୍ୟ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ରହିଲୁ ଆଉ ସେ ଝିଅ କହୁଛି ଯେ ମୁଁ ନର୍ସ ଟ୍ରେନିଂରେ ବାପା ଯିବି, ଯଦି ପାଇଲି ଗଲେ ମୁଁ ସାହାଯ୍ୟ ପାଇଲେ ଯଦି ଆମେ ବି ବାପା ମା ଭାଇ ଯାକ ଉପକୃତ ହେଇକି ବଞ୍ଚିବା ପରା ବୋଲିକି ସେ ଚେଷ୍ଟା କରୁଛି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆମକୁ କିଛି ସହଯୋଗ ନାହିଁ। ଯଦି ଆମେ ସରକାର ସରକାରରୁ ଆମେ ଟିକେ ସହଯୋଗ ପାଇଲୁ ବୋଲେ ସେ ସହଯୋଗର ହଁ ଭଗବାନ ଦୟାରୁ ସରକାର ଠାରୁ ଆମେ ପାଇଛୁ ବୋଲିକି ଆମେ ଉପକୃତ ହେବୁ। ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।